ಆರ್ದ್ರ ಬಾಹುಗಳು ಸಾಮಾನ್ಯ ಹೋಗುತ್ತಾರೆ. ಇದು ಹುಟ್ಟಿ ಅದರ ಸ್ಪರ್ಶಿ ಕೌಶಲ ಬಾಹುಗಳೇ ಕಥಾ ಖಾಲಿ ಬಾಹುಗಳ ಖರ್ಚದಾರ ಹೋಯ್ ನಾಯಿ ತಾರ ಧರ್ಮಗಳ ಅಚ್ಚಿ ಕರ್ತೃತರೆ ಸೇಹಿ ಬಳವಾ ତାହାକୁ ଆପଣ ମନୁଷ୍ୟ କରି ଉପହାସ କରୁଛନ୍ତି ସେଇ ଶ୍ରୀରାମଚନ୍ଦ୍ର ପିତୃ ସତ୍ୟ ପାଳନ ପାଇଁ ଲକ୍ଷ ପ୍ରାୟ ସିଂହାସନକୁ ଉପେକ୍ଷା କରି ବନବାସ ବରଣ କରିଛନ୍ତି. ଭାରତ ସାଗର ସିଏ ଏକ ସାମାନ୍ୟ ସାଗର ମଧ୍ୟ ଶ୍ରୀରାମଚନ୍ଦ୍ରଙ୍କ ଚରଣ ସ୍ପର୍ଶରେ ତବାକ୍ୟରେ ସ୍ୱର୍ଣ୍ଣ ସେତୁ ନିର୍ମିତ ହେବ. ଅଥଚ ତାହାର ବି ପ୍ରୟୋଜନ ହେବ ନାହିଁ. ଆପଣଙ୍କ ଅଶୋକ ବନରେ ବନ୍ଦିନୀ ସୀତା
Thank you.
I'm gonna go to the